ହ୍ୟାଲୋ ପ୍ରିୟ ଛାତ୍ରଗଣ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ତୁମର ପ୍ରଥମ ଶ୍ରେଣୀର ଭାଗ 1ର ପ୍ରଥମ ପାଠ ଆମେ ପଢ଼ିବା। ଭାଗ 1, ଭାଗ 2 ଦୁଇଟି ବହି ଅଛି। ସେଇ ଭାଗ 1ର ପ୍ରଥମ ପାଠଟି ଆମେ ପଢ଼ିବା। ସେଇ ପାଠଟି ହେଲା ଦେଖ ଓ କହ। ବୁଝିପାରିଲ ନା ନାହିଁ? ଆଜି କେଉଁ ପାଠ ଆମେ ପଢ଼ିବା? ଦେଖ ଓ କହ। ଏଇଠାରେ ଅନେକ ଜୀବଜନ୍ତୁ ଅଛନ୍ତି। ମୁଁ ତୁମକୁ ପ୍ରଥମେ ଚିତ୍ରଟି ଦେଖାଇ ଦେଉଛି, ତାପରେ ଆମେ ଆଗକୁ ବଢ଼ିବା। ଏଠାରେ ଦେଖିପାରୁଥିବ କେଉଁ କେଉଁ ଚିତ୍ର ଅଛି। ଆରାମସେ ତୁମେ ଦେଖିନିଅ। ଧୀରେ ଧୀରେ ମୁଁ ନେଉଛି ତଳକୁ। ତାପରେ ଦେଖି ସାରିଲା ପରେ ତୁମେ ଗୋଟେ ଗୋଟେ କରି କହିବ କିଏ କ'ଣ ଅଛି। ମୁଁ ଦେଖାଇ ନେଉଛି ତୁମକୁ ସମସ୍ତ ଚିତ୍ର ଗୁଡ଼ାକ ଏଠାରେ ଦେଖିପାରୁଥିବ। ଦେଖି ସାରିଲା ପରେ ପୁଣି ଆମେ କଥାବାର୍ତ୍ତା ହେବା। ଦେଖିସାରିଲ? ଦେଖ, ଆଉ ଥରେ ମୁଁ ତଳକୁ ତଳୁ ଉପରକୁ ଉଠେଇ ଦେଉଛି। ଦେଖ ଦେଖ, ଏଠାରେ ଦେଖିନିଅ ଭଲ ଭାବରେ ଏଇ ଚିତ୍ର ଗୁଡ଼ାକ କିଏ କିପରି କେଉଁଠି ଜାଗାରେ କିଏ କେଉଁ ଜାଗାରେ ଅଛି। ତାପରେ ଚାଲ ଆମେ ଆରମ୍ଭ କରିବା କିଏ କେଉଁଠି ଅଛି। ତମେମାନେ ସମସ୍ତେ ଜାଣିଥିବ ଏଇ କଳା ଜୀବଟା କିଏ ବା ଏଇ କଳା ଜନ୍ତୁଟା କିଏ। ତୁମେମାନେ ନିଶ୍ଚୟ ଜାଣିଥିବ ସମସ୍ତେ। ଏଇ କଳା ଜନ୍ତୁର ନାମ କ'ଣ? କ'ଣ ମୋତେ କହିଲ? ଏଇ କଳା ଜନ୍ତୁର ନାମ କ'ଣ? ହାତୀ। ଏଇ କଳା ଜୀବର ନାମଟି କ'ଣ? ହାତୀ। ଦେଖିପାରୁଥିବ ତା ଉପରେ ମଧ୍ୟ ବସିଛନ୍ତି। କିଏ କିଏ ବସିଛନ୍ତି? ଦୁଇଟି ଝିଅ ଆଉ ହାତୀ ଚାଳକ ବସିଛନ୍ତି। ମୋତେ କହିଲ ଏଇ ହାତୀର ରଙ୍ଗ କିପରି? ଏ ହାତୀର ରଙ୍ଗ କିପରି ଜାଣିଛ? ଏ ହାତୀର ରଙ୍ଗ ହେଲା କଳା ରଙ୍ଗର ହାତୀଟି। ଏଇଟା ଧଳା ରଙ୍ଗର ବି ହାତୀ ଥାଏ, ତମେମାନେ ଦେଖିନଥିବ ବୋଧେ। ଫିଲ୍ମରେ କିମ୍ବା ଟିଭିରେ ତମେ ନିଶ୍ଚୟ ଦେଖିଥିବ ଯେ ଧଳା ରଙ୍ଗର ହାତୀ ମଧ୍ୟ ଥାଆନ୍ତି। ହାତୀ ପାଖରେ ଆଉ କେଉଁ କେଉଁ ଜୀବ ଅଛନ୍ତି ମୋତେ କହିଲ? ହାତୀ ପାଖରେ ଆଉ କେଉଁ କେଉଁ ଜୀବ ଅଛନ୍ତି? ହାତୀ ପାଖରେ, ହାତୀ ପାଖରେ ଏଇ ପକ୍ଷୀଟିର ନାମ କ'ଣ? ହାତୀ ପାଖରେ ଯେଉଁ ଅଛି ଏଇ ପକ୍ଷୀର ନାମ ତମେ ଜାଣିନ? ମୁଁ କହିଦେଉଛି, ଏଇ ପକ୍ଷୀର ନାମ ମୟୂର। ଏଇ ପକ୍ଷୀର ନାମ କ'ଣ? ମୟୂର। ତା ଆଗକୁ କେଉଁ ଜୀବ ଅଛି? ବାଘ। ତମେ ମାନେ ଟାଇଗର ବିସ୍କୁଟ ନିଶ୍ଚୟ ଖାଉଥିବ, ସେଇଠି ମଧ୍ୟ ଟାଇଗର କହିଲେ ବାଘ। ଏ ବାଘର ରଙ୍ଗ କିପରି? ହଳଦିଆ। ତାପରେ ଉପରେ ମୁଁ ଛାଡ଼ି ଦେଇଛି କିଛି। ଏଠାରେ ଚଢ଼େଇ ମାନେ ବା ପକ୍ଷୀମାନେ ଉଡ଼ି ଯାଉଛନ୍ତି, ଦେଖିପାରୁଛ ନା ନାଇଁ? ନା କେଉଁ ସମୟର ଚିତ୍ର ତମେ ଜାଣିଛ? ଯଦି ପକ୍ଷୀମାନେ ଉଡ଼ୁଛନ୍ତି କେଉଁ ସମୟର ଚିତ୍ର ହୋଇଥିବ? ସକାଳ ସମୟର ଚିତ୍ର। କ'ଣ ପାଇଁ ନା ସକାଳୁ ସକାଳୁ, ନଚେତ୍ ସଞ୍ଜ ବେଳର ଚିତ୍ର ହୋଇଥିବ। ସଞ୍ଜ ବେଳରେ ମଧ୍ୟ ପକ୍ଷୀମାନେ ଉଡ଼ାଉଡ଼ି କରୁଥାନ୍ତି ଗଛ ପାଖରେ। ତାପରେ ଦେଖ, ଏଇ ଲମ୍ବା ଯେଉଁ ବେକ ଅଛି ଏଇ ଜନ୍ତୁଟିର ନାମ କ'ଣ ତମେ ଜାଣିଛ? ଏଇ ଲମ୍ବା ବେକ ଥିବା ଜନ୍ତୁଟିର ନାମ କ'ଣ? ଏଇ ଲମ୍ବା ବେକ ଥିବା ଜନ୍ତୁଟିର ନାମ ଏଠାରେ ଦେଖିପାରୁଛ ନା ନାହିଁ କିପରି ତା ଦେହରେ ଦାଗ ଦାଗ ରହିଛି? ଏହାର ନାମ କ'ଣ? ଏହାର ନାମ ହେଲା ଜିରାଫ। ଏହାର ନାମ କ'ଣ? ଜିରାଫ। ତାପରେ ଦେଖ, ଏଇ ହାତୀ ପାଖରେ ଗୋଟେ ଏଠାରେ ଅଛି ଛୋଟ ଜୀବଟି ଅଛି, ଏଠାରେ ଦେଖିପାରୁଥିବ। ଏଇ ଜୀବର ନାମ କ'ଣ ବା ଏଇ ଜନ୍ତୁର ନାମ କ'ଣ? ମୂଷା। ବୁଝିପାରିଲ? ତାପରେ ଦେଖ, ଏଠାରେ ଏଠାରେ କିଏ ଅଛି? ସାପ ପରି ମୁଣ୍ଡଟା ପାର୍କେଇଛି। ଏଇ ଜୀବର ନାମ ହେଲା କଇଁଛ। ଏଇ ଜୀବର ନାମ କ'ଣ? କଇଁଛ। ତାପରେ ଦେଖ, ଏ ବାଟକୁ ଲାଲି ମୁହଁ କରି କିଏ ବସିଛି? ତମେମାନେ ନିଶ୍ଚୟ ଜାଣିଥିବ। ଜାଣିନ? ମୁଁ କହିଦେଉଛି, ଏହାର ନାମ ହେଲା ମାଙ୍କଡ଼। ତାପରେ ତଳକୁ ଗଲା ପରେ ଆଉ ଗୋଟେ ଏଠାରେ ଦେଖାଯାଉଛି ପକ୍ଷୀ, ଯାହାକି ଲମ୍ବା ବେକ, ଲମ୍ବା ଥଣ୍ଟ ଆଉ ମାଛକୁ ଅନେଇକି ବଇଛି। ଏଇ ପକ୍ଷୀର ନାମ କ'ଣ? ଏଇ ପକ୍ଷୀର ନାମ ହେଲା କ'ଣ? ବଗ। ଏଇ ପକ୍ଷୀର ନାମ କ'ଣ? ବଗ। ତାପରେ ଦେଖ, ଏଠାରେ ଗୋଟେ ମୂଷା ଟାଇପ୍ର ବସିଛି, ଲାଞ୍ଜକୁ ଟେକିକି ବଇଛି। ଏହାର ନାମ କ'ଣ? କ'ଣ ଏହାର ନାମ? ଗୁଣ୍ଡୁଚି ମୂଷା। ତମେ ନିଶ୍ଚୟ ଦେଖିଥିବ ସମସ୍ତେ। ଆଉ ଏଇ ବଗର ରଙ୍ଗ କିପରି କି? ଧଳା ରଙ୍ଗର ବଗଟିଏ। ତାପରେ ଦେଖ, ବଗର ପଛପଟେ କିଏ ଅଛି? ପିମ୍ପୁଡ଼ି ଦୁଇଟି ଅଛନ୍ତି। ତାପରେ ବଗ କାହାକୁ ଅନେଇଛି? ପାଣିରେ ଥିବା ମାଛ ଦୁଇଟିକୁ ଅନେଇଛି। ତଳକୁ ଯିବା। ତାପରେ 2 ନମ୍ବର ପେଜରେ କିଏ କିଏ କ'ଣ କରୁଛନ୍ତି ଦେଖ। ଏଠାରେ ମଧ୍ୟ ପକ୍ଷୀମାନେ ଉଡ଼ୁଛନ୍ତି। ସର୍ବପ୍ରଥମେ କିଏ ଅଛି ଏଠାରେ? ହରିଣଟିଏ ଅଛି। ତାପରେ ଛୋଟ ହରିଣଟିଏ ମଧ୍ୟ ଅଛି। ତା ପଛକୁ ଏଇଟା କିଏ? ଘୋଡ଼ାଟିଏ ଅଛି। ଜାଣିଛ ଏଇଟା କିଏ କହିଲ? ଏଇଟା ମୁଁ କହିଥିଲି ମଧ୍ୟ ତମକୁ ଆଗରୁ, ତମେ ନିଶ୍ଚୟ କହିପାରିବ। ଏହାର ନାମ କ'ଣ? ବାଘ। ଏହାର ନାମ କ'ଣ? ବାଘ। ଏହାର ନାମ କ'ଣ? ତମେ ନିଶ୍ଚୟ ଦେଖୁଥିବ, ଇଏ ଘୋଡ଼ା ଆଉ ବାଘ ପାଖରେ ଅଛି। ଏହାର ନାମ କ'ଣ? କଳା ରଙ୍ଗର ଇଏ, ଏହାର ନାମ ଭାଲୁ। ତାପରେ ତଳକୁ ଗଲା ପରେ ଭାଲୁ ପଛରେ କିଏ ଅଛି? କଳା ରଙ୍ଗର ପକ୍ଷୀଟିଏ ଅଛି, ଦେଖୁଛ ନା ନାଇଁ? ଏହାର ନାମ କ'ଣ? ସକାଳୁ ସକାଳୁ ଯେଉଁ କା କା କରେ, କାଉ। ଭେରି ଗୁଡ୍, ତମେ ନିଶ୍ଚୟ ଜାଣିଥିବ ଏଇଟା କାଉ। ତାପରେ କାଉ ଆଗରେ କିଏ ଅଛି? ଧଳା ରଙ୍ଗର ପଶୁଟିଏ ଅଛି, ଦେଖିପାରୁଥିବ। ଇଏ ହେଲା ଠେକୁଆ। ତା ଆଗକୁ ପାଣିରେ ରହୁଥିବା ବା ପାଣିରେ ବୁଲୁଥିବା ବତକ ଅଛନ୍ତି। ତା ପଛକୁ ଏଇ ଲମ୍ବାଟା କ'ଣ ଅଛି? ତମେ ନିଶ୍ଚୟ ଜାଣିଥିବ, ସାପ। ତା ପଛକୁ ମଧ୍ୟ ଆଉ ଗୋଟେ ସାପ ଅଛି। ତାପରେ ତଳକୁ ପଳେଇ ଆସିଲେ ଏଇଟା କିଏ? ତମେ ନିଶ୍ଚୟ ଜାଣିଥିବ, ପାଣିରେ ଥାଏ ଇଏ। ଏହାର ନାମ କୁମ୍ଭୀର। ଭେରି ଗୁଡ୍। ତାପରେ ଦେଖ, ଏହାକୁ ତମେ ନିଶ୍ଚୟ ଚିହ୍ନିଥିବ। ଏହାର ନାମ କ'ଣ କହିଲ ମନେ କରିକି? ଏହାର ନାମ ବେଙ୍ଗ, ପାଣିରେ ରହୁଥିବା ବେଙ୍ଗ। ଆଉ ଏମାନେ କିପରି କିପରି ବୋବାନ୍ତି ତମେ ନିଶ୍ଚୟ ଜାଣିଥିବ, ଜାଣିଛ ନା ନାଇଁ? ହଁ, ନିଜେ ବୋବେଇକି ଟିକେ ଦେଖିଲ। ଏଇ ଜୀବମାନେ କେମିତି କେମିତି ବୋବାନ୍ତି। ଠେକୁଆ କିପରି ବୋବାଏ, ଭାଲୁ କିପରି ବୋବାଏ, ତାପରେ ଘୋଡ଼ା କିପରି ବୋବାଏ, ବାଘ କିପରି ବୋବାଏ ତମେ ଜାଣିଥିବ। ପଚାରିବ ତମ ପାଖରେ ଯଦି ଯିଏ ଥିବ ତାକୁ ପଚାରିବ ଯେ ବାଘ କିପରି ବୋବାଏ, ମାଙ୍କଡ଼ କିପରି ବୋବାଏ, ତାପରେ ଗଲା ଯେ ହାତୀ କିପରି ବୋବାଏ, ନିଶ୍ଚୟ ପଚାରିବ ଆଉ ମୋତେ ବତେଇବ କମେଣ୍ଟରେ ମଧ୍ୟ। ତାପରେ ବାଘ ବି କିପରି ବୋବାଏ ପଚାରିଦେବ। ତ ଆଜିର କ୍ଲାସ୍ଟାକୁ ଏଇଠାରେ ଆମେ ସମାପ୍ତ କରୁଁ। ଆଉ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝି ଯାଇଥିବ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିପାରିବେ। ଯେଉଁ ଲାଲ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ଟି ତଳେ ଥିବ ତାକୁ ଦବେଇବେ, ତା ପାଖରେ ଘଣ୍ଟି ବଟନ୍ଟି ଆସିବ ତାକୁ ମଧ୍ୟ ଦବେଇ ଦେବେ ଆମ ଏଇ ଭିଡ଼ିଓ ଗୁଡ଼ାକ ପ୍ରତିଦିନ ଦେଖିବା ପାଇଁ। ତ ଏଇ ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ ଛୁଆମାନେ।